ଆପଣଙ୍କର ଯେମିତି ଅଗ୍ନିଶମ ବାହିନୀ ସେ ସଦାବେଳେ ଶୋଇଛନ୍ତି, କେତେବେଳେ ଆବଶ୍ୟକ ପଡିଲେ ଫୋନ କଲେ ସେମାନେ ହିଁ ଆସିବେ, ଆଉ ତାଙ୍କୁ ଏସବୁ ପୁଣି ଘର ପୁଞ୍ଜି ବା ଯାହା କରିବେ। ଏଇଟା ହଉଛି ଆପଣଙ୍କର ଲଙ୍ଗଳ ଚାଷ ରୋଟାବଟା ଚାଷ ଯେକୌଣସି ଚାଷ କରୁଛନ୍ତି ଏଇଟା ଏନି ଟାଇମ ଦରକାର ଅଛି। କିନ୍ତୁ ଅଗ୍ନିଶମ ବାହିନୀରେ କଣ, ସପୋଜ ଆପଣ ବ୍ୟାଟେରୀ ଖରାପ ହେଇଗଲା କି ଫ୍ୟୁଜ୍ କଟିଯାଇଛି, ଯୋଉଟା ଜାଣି ହଉନି, ସେଠି ଡ୍ରାଇଭର ଫୋନ କରୁଛି ତାର ଗାଡି ଷ୍ଟାର୍ଟ ହେଇଛି ଜମିରେ ଇଏ ହଉନି, ସେଠି ଯଦି ଆପଣ ଏ ଟେକ୍ନୋଲୋଜି ଜାଣିଛନ୍ତି ସେଠି ଏ ଜିନିଷ ୟୁଜ୍ କରିପାରିବେ। ତେଣୁ ସେଇଟା କଣ ସେଇଟା ଏବେ ଦେଖଉଛି, ଏଇଟା ଖୋଲିଯା କଣ ହଉଛି ନା ହଉନି ଆଜ୍ଞା। ମେନ୍ ଲୋକ ସେଇଠି ଚଷମା ପିନ୍ଧିକି ବସୁଛନ୍ତି ମିଶ୍ର ଆଜ୍ଞା।
ଅନାମା ଅନାମା ଓଏ।